ଚୈତ୍ର ମାସରେ ପୋଇ ମଞ୍ଜି ହେଇଯାଇଥାଏ। ପୋଇ ରାଇଟା କଲେ ବହୁତ ଭଲ ଲାଗେ। ସେଥି ନିମନ୍ତେ ପୋଇକୁ ପ୍ରଥମେ ଧୋଇକିରି କାଟି ନେବା। ପୋଇ ଧୋଇ କାଟି ନେଲା ପରେ ଏଇ ଯେଉଁ ପୋଇ ରହିଛି, ପୋଇକୁ ମୁଁ ଆକୁ ଚୋପା ଛଡ଼େଇ ଦେଇଛି। ତା ସାଙ୍ଗରେ ଯେଉଁ କଅଁଳିଆ ପୋଇ ପତ୍ର ରହିଛି ଆଉ ଏମିତି ମଞ୍ଜି ମଞ୍ଜି ହେଇଯାଇଥାଏ, ମଞ୍ଜିଟା ବହୁତ ଟେଷ୍ଟ ଲାଗେ। ଆଉ ତା ଦେହରେ ଆଳୁ ଆଉ ସାରୁ ମେନ୍ ପଡ଼େ। ସାରୁଟା ପଡ଼ିଲେ ବହୁତ ଭଲ ଲାଗେ। ଆଉ ଯାହା ବି ପରିବା ଥିବ ପକାଇ ନେବାର। ଆଉ କିଛି ଟମାଟୋ ମଧ୍ୟ କାଟି ନେଇଛି। ଏଥିରେ ସୋରିଷ ମସଲା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ସେ ସୋରିଷ ମସଲା ନିମନ୍ତେ ଆମେ ଯେମିତି ପିଆଜ, ଅଦା, ରସୁଣ ଟିକେ ପକାଇ ଦେଇଛି, ତା ଦେହରେ ସୋରିଷ, ଜିରା ଆଉ ଲଙ୍କା, ଗୋଟେ ଶୁଖିଲା ଲଙ୍କା ପକାଇଛି। ଲଙ୍କା ଟିକେ ରାଗ ରାଗ ହେଲେ ବହୁତ ଭଲ ଲାଗେ। ଏଥି ନିମନ୍ତେ ପ୍ରଥମେ କଡ଼େଇକୁ ଗରମ କରିକିରି କଡ଼େଇରେ କିଛି ତେଲ ପକାଇ ନେବା। ଟିକେ ଅଧିକା ଟିକେ କରି ତେଲ ପକାଇବା, କାହିଁକିନା ପରିବାଟା ଟିକେ ଭଲ କରି ଭଜା ହେଲେ ଟେଷ୍ଟ ଆସିବ। ଆମ ଓଡ଼ିଆ ଘରେ ପରମ୍ପରା ଅଛି, ଅଫୁଟା ଖାଦ୍ୟ ଖାଆନ୍ତିନି। ତେଣୁକରି ଏଥିରେ ଟିକେ ଜିରା, ସୋରିଷ ପକାଇକିରି ଫୁଟେଇ ନେବାର। ଜିରା, ସୋରିଷ ଫୁଟିଯିବା ପରେ ଯେତିକ ପରିବା ଆମେ କାଟିକିରି ରଖିଥିବା, ତା ସହିତ ଯେଉଁ ପୋଇ ଆମେ କାଟିକିରି ରଖିଥିବା, ସେ ପୋଇକୁ ଆମେ ଭାଜି ଦେବା ପକାଇକିରି। କାହିଁକିନା ତେଲରେ ଟିକେ ପକାଇକିରି ଭାଜିଦେଲେ ତାର ଟେଷ୍ଟଟା ଭଲ ଆସିବ। ଆଉ ଏ ଯେଉଁ ସାରୁ ଅଛି, ପୋଇ ଅଛି, ଏଥିରେ ଟିକେ ଲାଲଚିଆ ଥାଏ ଆଉ ଭାଜିଦେଲେ ସେଇଟା କଟିଯାଏ ଆଉ ତାର ଟେଷ୍ଟଟା ବି ଭଲ ଆସେ। ପ୍ରଥମେ ଆମେ ଏଇ ସବୁ ପରିବାକୁ ପକାଇକିରି ଭାଜି ନେବା। ପରିବାଟା ଅଧା ଭଜା ହେଇଗଲେ ତାପରେ ଯେଉଁ ପୋଇ ପତ୍ର ଅଛି, ପୋଇ ପତ୍ରକୁ ପକାଇବା। ଟମାଟୋଟା ପରେ ପକାଇବା, କାହିଁକିନା ଟମାଟୋ ଆଗ ପଡ଼ିଗଲେ ସେଥିରେ ସିଝିବନି, ଟେଷ୍ଟ ବି ମାନେ ଖରାପ ହେଇଯିବ। ସେଇ ପୋଇଟାକୁ ମୁଁ ଭାଜି ନେଇଛି। ପୋଇ ଭାଜିବା ଭିତରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ଯେହେତୁ ବର୍ତ୍ତମାନ ସମୟରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ବହୁତ, ଆପଣମାନେ ଜାଣିଥିବେ। ପୋଇକୁ ମୁଁ ବେଶୀ କାଟିନି, ଜାଣିକିରି ବଡ଼ ଖଣ୍ଡ ରଖିଛି। ଏଠି କଷିଦେଲା ପରେ ଟିକେ ବଡ଼ ଖଣ୍ଡ ରହିବ, ଖାଇବାକୁ ଭଲ ଲାଗିବ। ଯଦି ଆପଣ ଛୋଟ ପିସ୍ କରିବାକୁ ଚାହିଁବେ, ପୋଇକି ଛୋଟ ପିସ୍ କାଟି ପାରିବେ। କାହିଁକିନା ମୁଁ ଏକା ସାଙ୍ଗରେ ପକାଇକିରି ସବୁ ଭାଜି ଦେଉଛି। ସବୁ ଭାଜି ଦେଇକିରି ଯୋଗାଡ଼ି ଦେଲେ ସେ ଜଲ୍ଦି ସିଝିଯିବ, ଅଧିକା ଗ୍ୟାସ୍ ଅଧିକା ସରିବନି ଆଉ କମ୍ ଟାଇମ୍ରେ ବି ହେଇଯିବ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତେଣୁକରି ମୋତେ ଏହାକୁ ଜଲ୍ଦି ସାରିବାର ଅଛି। ଦେଖନ୍ତୁ, ଏ ଯେଉଁ ପତ୍ର ଅଛି, ପୋଇ ପତ୍ର, ଏ ଦେଖାଯାଉଥିଲା ସିନା ଏତେ ଅଧିକ, କିନ୍ତୁ ଏ ସାଙ୍ଗେ ସାଙ୍ଗେ ସବୁ ନରମ ହେଇଯିବ। ଆଉ ପୋଇ ପତ୍ରଟା ଟିକେ ମାଂସ ପରିକା ଲାଗେ, ବହୁତ ଭଲ ଟେଷ୍ଟ ଲାଗେ। ପୋଇ ପତ୍ରରେ ବି ବହୁତ ଡିଶ୍ ବନିଆ ହୁଏ। ଭାଜିବା ସମୟରେ ମୁଁ ଏଥିରେ ଏକାଥରକରେ ଲୁଣ, ହଳଦୀ ପକାଇ ନେଉଛି, କାହିଁକିନା ଭାଜିବା ସମୟରେ ଲୁଣ, ହଳଦୀ ବି ପକାଇ ଭାଜିଦେଲେ ଟେଷ୍ଟଟା ଭଲ ରହିବ। ପ୍ରଥମେ ହଳଦୀ ପକାଇବିନି, କାହିଁକିନା ହଳଦୀଟା ପୋଡ଼ିଯାଏ। ତେଣୁକରି ଆଗ ଲୁଣ ପକାଇ ପରେ ହଳଦୀ ପକାଇବା। ଲୁଣ, ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଖଡ଼ିକି ଦେବା। ଖଡ଼ିକି ଦେଲେ ଲୁଣ, ହଳଦୀଟା ସବୁ ପରିବାରେ ଲାଗିଯିବ। ଦେଖନ୍ତୁ, ଏ ପୋଇଟା କେମିତି ଦେଖାଯାଉଛି। ଟିକେ ଲାଲଚିଆ ଲାଳ ଅଂଶ ରହୁଛି ପୋଇଟା। ପୋଇ, ସାରୁ ଏସବୁ କହନ୍ତି, ମାନେ ଯେଉଁ ପରିବା ଥାଏ, ତାକୁ ପାଣିରେ ପକାଇ ଦେଲା ପରେ ନାଳୁଆ ନାଳୁଆ ହାତକୁ ଲାଗେ। ତ ଏଥି ନିମନ୍ତେ ଆକୁ ପ୍ରଥମେ ଟିକେ ଭଲସେ ଭାଜିଦେବା, କଷିଦେବା। ତାହେଲେ ସେ ଅଠା ଅଂଶ କଟିଯିବ ଆଉ ଖାଦ୍ୟଟା ବି ଟେଷ୍ଟ ଆସିବ। ଆକୁ ଭଲସେ ଭାଜି ନେବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଏଥିରେ ଅଧିକ ହଳଦୀ ଆଉ ଲୁଣ ଲାଗି ଯାଇଥିଲା ଖଡ଼ିକାରେ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ଆମେ 5 ମିନିଟ୍ ପାଇଁକି ଘୋରେଇ ନେବା, ଭଲସେ ସିଝିଯିବ। ଦେଖି ନେବା ବର୍ତ୍ତମାନ। ଦେଖନ୍ତୁ, ଏ ଟିକେ ଟିକେ ଭାଜି ହେବା ଭିତରେ ବି ଇଏ ସିଝିଯିବ। କିଛି ଅଂଶରେ ଭାଜି ହେବା ଭିତରେ କିଛି ଅଂଶରେ ସିଝିଯିବ। ଆଉ ଇଏ ଯେତିକି ଅଧା ସିଝିଛି, ଏଥିରେ ଏଇ ଯେଉଁ ପୋଇ ଆଉ ସାରୁ ଲାଳ ଅଂଶ କଟିଗଲାଣି। ମୁଁ ଏଥିରେ ପାଣି ଟିକେ ଜାଣିକି ଦେଇଥିଲି, ଯେହେତୁ ଆକୁ ରାଇ କରିବି। ଏଥିରେ ମୁଁ ବର୍ତ୍ତମାନ ମସଲା ଦେବି। ଏଟା ସୋରିଷ ମସଲା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବି। ଲଙ୍କା ଗୁଣ୍ଡ କଲର୍ ଆସେ, ଟିକେ ଟେଷ୍ଟ ବି ଆସେ। ଆଉ ଅଲଗା କିଛି ମସଲା ପକାଇବିନି। ବର୍ତ୍ତମାନ ଆକୁ ଆମେ ଟିକେ ଖଡ଼ିକାରେ ଖଡ଼ିକି ନେବା, ମସଲାଟା ମିଶିଯିବ। ମୁଁ ଲୁଣ, ହଳଦୀ ତ ପକାଇ ଦେଇଥିଲି। ପରେ ଦେଖିବି, ଟମାଟୋ ପକାଇଲା ବେଳକୁ ଆଉ ଟିକେ ଯଦି ହେବ ଲୁଣ, ହଳଦୀ ପକାଇବି। କାହିଁକି ନା ଯଦି ଅଲଣା ହେବ ପରେ ଲୁଣ ପକାଇ ହେବ, କିନ୍ତୁ ଲୁଣିଆ ହେଇଗଲେ ଆଉ ତ ପକାଇ ହେବନି ନା। ଦେଖନ୍ତୁ, ଏ ପୋଇ ଶାଗ କେତେ ଥିଲା, କିନ୍ତୁ ସିଝିଗଲା ପରେ କେତେ ଅଳ୍ପ ଟିକେ ନାକୁ ହେଇଗଲା। ଏଇଟା ମୁଁ ଟମାଟୋଟା ବି ପକାଇ ଦେଉଛି। ଟିକେ ସିଝିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଏ ସିଝିବ। କିଛି ନହେଲେ କିଛି ଅଂଶରେ ତ ସିଝିଯିବ। ବର୍ତ୍ତମାନ ସମୟରେ ଯେଉଁ ଗ୍ୟାସ୍ ସମସ୍ୟା ଜାଣୁଛନ୍ତି, ସେ ସିଝିଯାଉ। ଆଉ ପ୍ରୋସେସିଂରେ କରିବା ପର୍ଯ୍ୟନ୍ତ ମୋତେ ଆଉ ଟାଇମ୍ ନେବାକୁ ଅଧିକ ଗ୍ୟାସ୍ ସରିବ। ସିଝିଯାଉ। ଏ ଲାଇଫ୍ରେ ଏମିତି କିଛି ସମୟ ଆସେ, ଯେଉଁ ସମୟରେ ଆମ ପାଖରେ ଜିନିଷ ଥିଲେ ମଧ୍ୟ ଟିକେ ଆମକୁ ଦେଖି ଚାହିଁ ଜଗି ରଖି ଚଳିବାକୁ ପଡ଼ିବ। ଏମିତି ବର୍ତ୍ତମାନ ସମୟରେ ଆମେ ପଇସା ଦେଲେ ମଧ୍ୟ ଗ୍ୟାସ୍ଟା ସହଜରେ ମିଳୁନି। ସେ ତ ଗୋଟେ ନ୍ୟାଚୁରାଲ୍ ପ୍ରୋବ୍ଲେମ୍ ହେଇଛି, ଗୋଟେ ଦେଶର ଗୋଟେ ପ୍ରୋବ୍ଲେମ୍ ହେଇଛି ସେଇଟା। ତେଣୁକରି ସେ ସମୟରେ ଆମେ ମନ ଇଚ୍ଛା ସବୁକିଛି ଖର୍ଚ୍ଚ କଲେ ହେବନି, ଦେଖି ଚାହିଁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଜୀବନରେ ବି ସବୁ କ୍ଷେତ୍ରରେ ଏମିତି କିଛି କିଛି ସମୟ ଆସେ, ଯେଉଁଠିକି ଆମକୁ ଟିକେ ଦେଖି ଚାହିଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ, ଜିନିଷ ଥିଲେ ମଧ୍ୟ। କାହିଁକିନା ଆଜି ଯଦି ଆମେ ଅଧିକ ଖର୍ଚ୍ଚ କରିଦେବୁ, କାଲି ଆମକୁ ପାଇଁ ଟୋଟାଲ୍ ଆଉ ଗ୍ୟାସ୍ ନଥିବ, ଜମା ରୋଷେଇ କରି ନ କରିବାକୁ ନଥିବ। ତେଣୁକରି ଅଧିକା ଖର୍ଚ୍ଚ କରିବା ଅପେକ୍ଷା ବରଂ ପ୍ରତିଦିନ ଆମେ କିଛି କିଛି ଖାଦ୍ୟ ଆମର ଆବଶ୍ୟକତା ଅନୁସାରେ କରିବା ଉଚିତ। କାହିଁକିନା ଖରାପ ସମୟଟା ରହେନି, ଚାଲିଯିବ ନିଶ୍ଚିତ, କିନ୍ତୁ ସେତିକି ସମୟ ସର୍ଭାଇଭାଲ୍ କରିବାଟା ବଡ଼ କଥା। ଦେଖନ୍ତୁ, ଏ ସବୁ ପରିବା ବର୍ତ୍ତମାନ ମିକ୍ସ ହେଇଗଲା। ଏବେ ଏଇ ପରିବାଟାକୁ ଆମେ ଘୋଡ଼େଇ ଦେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଏଇଟାକୁ ଆମେ କଷିବା। ଆମ ଗାଁରେ ଦେଖିଛି, ଚୁଲିରେ ଯେଉଁ ବସିଥାଏ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଏମିତି କଷିକିରି, ଟିକେ ଟିକେ ପାଣି ଦେଇକିରି ସିଝାନ୍ତି। କିନ୍ତୁ ଇଏ ଅଧା ସିଝିଗଲାଣି। ମୁଁ ଏବେ ୟାକୁ ସମ୍ପୂର୍ଣ୍ଣ ପାଣି ଦେଇଦେବି, କାହିଁକିନା ମୁଁ ଭାତ ସହିତ ଆଉ କିଛି କରିନି, ମୋତେ ଏଇ ରାଇଟା ହିଁ ଖାଇବାକୁ ପଡ଼ିବ। ମୁଁ ପଖାଳ କରିନି, ଗରମ ଭାତ କରିଛି। ଏଥିରେ ମୁଁ ପାଣି ଦେବି, ଟିକେ ତରକାରୀ ପରିକା ଜୁକଜୁକିଆ କରିବି, ତଥାପି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ତାକୁ ସମ୍ପୂର୍ଣ୍ଣ ପାଣି ଦେଇଦେଲି ସିଝିବା ପାଇଁ। ଫାଇନାଲି ମୁଁ ତରକାରୀଟା ବସେଇ ଦେଇକି ଯାଇଥିଲି ଭାରି, ଟିକେ ଅଲଗା କାମ ଥିଲା। ଦେଖିବା, ଫାଇନାଲି ଏଇଟା ସିଝିଗଲାଣି। ଯଦି ରାଇ ଜୁକୁଜୁକିଆ କରି ରଖିବାକୁ ଚାହିଁବେ, ତାହେଲେ ଆକୁ ପାଣି ମାରିଦେବେ। କିନ୍ତୁ ତରକାରୀ ଖାଇବାକୁ ଚାହିଁଲେ ଟିକେ ପାଣି ରଖିବାକୁ ପଡ଼ିବ। ଆଉ ଏଥିରେ ଟିକେ ଗୋଟେ ଆମ୍ବୁଲ ପକାଇଦେଲେ ବି ବହୁତ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଆମ୍ବୁଲ ଆଉ ପକାଇବିନି। ଆଉ ଫାଇନାଲି ଇଏ ଆମର ପୋଇ ପୋଇ ଆଉ ସୋରିଷ ରାଇ ହେଇଗଲା। ବହୁତ ଟେଷ୍ଟ ଆଉ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ। ଫାଇନାଲି ଇଏ ଆମର ପୋଇ ତରକାରୀ ହେଇଗଲା। ଆଉ ଭାତ ସାଙ୍ଗରେ ଏ ପୋଇ ତରକାରୀ ବହୁତ ଟେଷ୍ଟ।